ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ଖଣ୍ଡଗିରି ପାହାଡ଼। ଆଉ ଖଣ୍ଡଗିରି ପାହାଡ଼ରେ ଫସି ଯାଇଛନ୍ତି ଅନେକ ପର୍ଯ୍ୟଟକ। ଇଏ ହେଉଛି ସେହି ଦୃଶ୍ୟ ଯେଉଁଠି ପର୍ଯ୍ୟଟକମାନେ ଫସି ଯାଇଛନ୍ତି ଏବଂ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସିଗଲା ଏବଂ ଭୂସ୍ଖଳନ ହେଲା, ଯେଉଁଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି କିଛି ପର୍ଯ୍ୟଟକ। ଏବଂ ଘଟଣାସ୍ଥଳରେ ସିଭିଲ୍ ଡିଫେନ୍ସ ସହିତ NDRF ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ସେମାନଙ୍କର ଉଦ୍ଧାର ତରିକା ରହିଛି ଏବଂ କେତେ ଶୀଘ୍ର ଜୀବନକୁ ଆଗ ରଖି ସେମାନେ ନିଜ ଜୀବନକୁ ପଛରେ ରଖି ଉଦ୍ଧାର କରିବେ ଏବଂ ସେମାନଙ୍କୁ ପ୍ରଥମେ ମେଡ଼ିକାଲ ଟ୍ରିଟମେଣ୍ଟ ଦେବେ। ଏହି ହେଉଛି ତା'ର ତାଜା ଦୃଶ୍ୟ। ରାଜଧାନୀ ଖଣ୍ଡଗିରି ରାଜଧାନୀରେ ଥିବା ଖଣ୍ଡଗିରି ପାହାଡ଼ରେ ଏଭଳି କିଛି ମକ୍ଡ୍ରିଲ୍ କରୁଛି NDRF ଏବଂ ସିଭିଲ୍ ଡିଫେନ୍ସ। କୁହାଯାଉଛି ଯଦି ପର୍ଯ୍ୟଟନସ୍ଥଳୀଗୁଡ଼ିକରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତାହେଲେ କିଭଳି ପର୍ଯ୍ୟଟକମାନଙ୍କୁ ଖୁବ୍ ଶୀଘ୍ର ସେଠୁ ଉଦ୍ଧାର କରାଯାଇ ସେମାନଙ୍କୁ ମେଡ଼ିକାଲ ନିଆଯିବ ଏବଂ ସେମାନଙ୍କର ଚିକିତ୍ସା କରାଯାଇପାରିବ, ଏ ଦିଗରେ କିଭଳି ଭାବରେ ବର୍ତ୍ତମାନ ସମୟରେ ସିଭିଲ୍ ଡିଫେନ୍ସର ଯେଉଁମାନେ ଅଛନ୍ତି ସେମାନେ କିଭଳି ଭାବରେ କାମ କରୁଛନ୍ତି ଏବଂ କେତେ ଶୀଘ୍ର ସେମାନଙ୍କୁ ରେସ୍କ୍ୟୁ କରୁଛନ୍ତି, ସେମାନଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ବୋଧ ହୁଏ ଆଗକୁ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଏ ହେଉଛି ତା'ର ତାଜା ଦୃଶ୍ୟ। ତେବେ ମକ୍ଡ୍ରିଲ୍ କରୁଥିବା ସିଭିଲ୍ ଡିଫେନ୍ସ କିଭଳି ଭାବରେ ତାଙ୍କର ପ୍ରତିଭା ଦେଖାଇଛନ୍ତି ଏବଂ ସେମାନେ ତାଲିମ ନେଇଥିବା କାମକୁ କିଭଳି ଭାବରେ କାର୍ଯ୍ୟରେ ଲଗାଉଛନ୍ତି, ଇଏ ହେଉଛି ତା'ର ଥିଲା ଗୋଟିଏ ଝଲକ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମକ୍ଡ୍ରିଲ୍ରେ ଯେତେବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଠି କିଭଳି ଭାବରେ ସେମାନେ ମୁକାବିଲା କରିବେ, ଇଏ ହେଉଛି ତା'ର ତାଜା ଦୃଶ୍ୟ। ତେବେ ମକ୍ଡ୍ରିଲ୍ ଏଭଳି ମାତ୍ରାରେ ହେଉଛି ଯେଉଁଠି ପର୍ଯ୍ୟଟକମାନେ କେମିତି ବି ଫସି ଯାଆନ୍ତୁ ନା କାହିଁକି କୌଣସି ଉପାୟକୁ ଅବଲମ୍ବନ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି NDRF ଏବଂ ସିଭିଲ୍ ଡିଫେନ୍ସ। କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।